ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କିପରି ରହିବ ଏବଂ ଯାହା ଯାହା ସବୁ ଅସୁବିଧା ରହିଛି, କ'ଣ କ'ଣ କଲେ ତା'ର ସମାଧାନ ହୋଇପାରିବ, ଅତି ସରଳ ଭାବରେ ତା ଆଲୋଚନା କରିବା। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ ଅଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି ପରିଲକ୍ଷିତ ହେବ। ନିଜର ଜିଜ୍ଞାସା ବଢ଼ିବ ନୂଆ ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ। ଅନ୍ୟମାନଙ୍କ ଠାରୁ ଯେପରି ଆପଣଙ୍କର ଯାହା ଯାହା ସବୁ ବିଷୟରେ ସନ୍ଦେହ ରହିଥିବ ବା ଯାହା ଯାହା ସବୁ ଅସୁବିଧା ଗୁଡ଼ିକ ରହିଥିବ, ଅନ୍ୟମାନଙ୍କର ସାହାଯ୍ୟ ଯଥେଷ୍ଟ ପରିମାଣର ଆପଣ ପ୍ରାପ୍ତ ହେବେ। ନୂଆ ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ଆପଣଙ୍କର ଆଗ୍ରହ ବୃଦ୍ଧି ଫଳରେ ନୂତନ ଶିକ୍ଷାର ବାଟ ଖୋଲିଯିବ। ଅନେକ ସମ୍ମାନ ବା ପ୍ରଶଂସା ପ୍ରାପ୍ତ ହେବେ। ଯେଉଁ ନିକଟ ସମ୍ପର୍କୀୟ ବ୍ୟକ୍ତିମାନେ ଆପଣଙ୍କର ଈର୍ଷା ପରାୟଣ ହୋଇ ଶତ୍ରୁତା ଅବଲମ୍ବନ କରିବେ। ଯେଉଁ ମେମୋରି ପାୱାର ବା ମାନସିକ ସ୍ଥିରତା, ତାହା ଯଥେଷ୍ଟ ବୃଦ୍ଧି ପାଇବ। ଏକାଗ୍ରତା ବୃଦ୍ଧି ଫଳରେ ଶିକ୍ଷା କ୍ଷେତ୍ରଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଓସ୍ତ ଗଛ ମୂଳରେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରି ସେଠାରେ କୌଣସି ମିଠା ଜାତୀୟ ଦ୍ରବ୍ୟ ଆପଣ ରଖିଦିଅନ୍ତୁ। କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ରୁଟିରେ ସୋରିଷ ତେଲକ ମାରି କଳା ଜୀବ ଯେପରିକି କଳା ଗାଈ, କଳା ଷଣ୍ଢ, କଳା କୁକୁର, ଏମାନଙ୍କୁ ଯଥା ସମ୍ଭବ ଆପଣଙ୍କର ଯେତେବେଳେ ପଡ଼ିବେ ଆଗରେ ତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ବିଶେଷ ଭାବରେ ଆହୁରି ଅନେକ ସୁଯୋଗ ଏବଂ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେମାନଙ୍କର ଉପରିସ୍ଥ କର୍ମଚାରୀଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି, ସହଯୋଗ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଆପଣ ପ୍ରାପ୍ତ ହେବେ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ପ୍ରମୋସନ୍ ବା ଉପରିସ୍ଥ ଜାଗାକୁ ଯିବା ପାଇଁ ଆପଣଙ୍କର ଅନେକ ପ୍ରସ୍ତୁତି ଏବଂ ବାଟ ପରିଷ୍କାର ହୋଇଯିବ। କର୍ମକ୍ଷେତ୍ରଟି ଅତ୍ୟନ୍ତ ଭଲ ରହିବ। ନିଜର ପଡ଼ୋଶୀମାନେ ବା ନିକଟ ସମ୍ପର୍କୀୟ ବା ଆପଣଙ୍କ ତଳେ ଥିବା କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ମନ ମଧ୍ୟରେ ସାମାନ୍ୟ ଈର୍ଷାପରାୟଣତା ରହିବ। ଆହୁରି ଶୁଭ ଫଳ ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ଶନିଙ୍କର ଇଷ୍ଟଦେବ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ତାଙ୍କର ମାର୍ଜନା କରାନ୍ତୁ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବ୍ୟବସାୟିକ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟମ ରହିବ। ଅନେକ ଲାଭର ଆଶା ହଠାତ୍ ଦେଖାଗଲେ ମଧ୍ୟ ତା ବିଳମ୍ବତା ବିଭିନ୍ନ କାରଣରୁ ସୃଷ୍ଟି ହେଉଛି। ଆପଣଙ୍କର ନିକଟ ସମ୍ପର୍କୀୟ ବା ପଡ଼ୋଶୀ ବା ରାତି ପାହିଲେ ଯେଉଁମାନଙ୍କର ସଂସ୍ପର୍ଶରେ ଆସୁଥିବେ, ଈର୍ଷା ପରାୟଣ ହୋଇ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ସେମାନେ ପ୍ରତିବନ୍ଧକ ସୃଷ୍ଟି କରିବେ ଏବଂ ଶତ୍ରୁ ହୋଇ ରହିବେ। ଆପଣ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ, ଲାଭ ବିଳମ୍ବରେ ପ୍ରାପ୍ତ ହେବେ। ତେଣୁ କିଛିଟା ମାନସିକ କ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ତେଣୁ ସାମାନ୍ୟ ପ୍ରତିକାରଟିଏ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ସକାଳୁ ଉଠି ନିଜର ଖାଇବା ପୂର୍ବରୁ, କର୍ମ ସରିଲା ପରେ ଗାଈମାନଙ୍କୁ, କସରା ରଙ୍ଗର ଗାଈ ହୁଅନ୍ତୁ, କଳା ରଙ୍ଗର ଗାଈ ହୁଅନ୍ତୁ, ଯେକୌଣସି ରଙ୍ଗର ଗାଈ ହୁଅନ୍ତୁ, ତାଙ୍କୁ ହଳଦିଆ ରଙ୍ଗର ଖେଚେଡ଼ି ହେଉ ବା ହଳଦିଆ ରଙ୍ଗର କିଛି ଖାଦ୍ୟ ଆପଣ ପ୍ରଦାନ କରନ୍ତୁ। ତତ୍ସହିତ ମିଠା ଏବଂ ଜଳ ତାଙ୍କୁ ପ୍ରଦାନ କରନ୍ତୁ। ବିଶେଷ ଭାବରେ ଉପକୃତ ହେବେ। ଯଦି ପାରୁଛନ୍ତି ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ଗୃହିଣୀ ବା ନିଜ ଗୃହରେ ଅବସ୍ଥାନ କରି ପାରିବାରିକ ସମସ୍ୟା ଗୁଡ଼ିକୁ ସମାଧାନ କରୁଛନ୍ତି ବା ପରିବାରର ଦାୟିତ୍ୱ କାର୍ଯ୍ୟନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ ହେବ। କିନ୍ତୁ ନିଜର ସ୍ୱାସ୍ଥ୍ୟଗତ ଆଙ୍ଗଲରୁ ସାମାନ୍ୟ ଅଣ୍ଟା ସମସ୍ୟା ଏବଂ କାନ୍ଧ ଯନ୍ତ୍ରଣା ଦେଖାଦେବ, କିନ୍ତୁ ପ୍ରାୟ ସବୁ ଦିଗରୁ ସେ ପ୍ରଶଂସିତ ହେବେ। ଅନ୍ୟମାନଙ୍କ ସହିତ ହସ ଖୁସିରେ ଦିନଟାକୁ କଟେଇବେ, ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିବେ। ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ଜପ ମନ୍ତ୍ର ଜପ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରନ୍ତୁ, ବିଶେଷ ଭାବରେ ଉପକୃତ ହେବେ। ଏଇ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଡିସେମ୍ବର ମାସର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ମାସରେ ପୁଣି ଏହି କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।